ନା ନିଶ୍ଚିତ ନବୀନ ବାବୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ୱାକ୍ କରୁଛନ୍ତି ଏବେ ଇଭିନିଂ ୱାକ୍। ଆଉ ବାକି ମୁଁ ବ୍ୟକ୍ତିଗତ ଆସିଥିଲି, ମୋର ରାଜନୈତିକ କିଛି କାର୍ଯ୍ୟକ୍ରମ ଥିଲା, ବିଶେଷ ଆମର ଗୋଟେ ବୁଥ୍ ଲିଷ୍ଟ ଗୋଟେ ଦରକାର ଆମର, ସେ ବାବଦ ଆଲୋଚନା କରିବାକୁ ଆସିଥିଲି, ଲିଷ୍ଟଟା ଦେବା ପାଇଁ ଆସିଥିଲି। କାଲି ଦେବାଶିଷ ସାମନ୍ତରାୟ ସମ୍ବାଦରେ ବାହାରିଲା ପରେ ଗୋଟେ ବୈଠକ କରିଥିଲେ, ତାଙ୍କ ପ୍ରତିକ୍ରିୟା ଦେଖେଇଲେ କ'ଣ ଯୋଉ 7 ଜଣ ବିଧାୟକ ଯାଇଥିଲେ ପୂର୍ବତନ ବିଧାୟକ ମାନେ କ'ଣ କହିବେ? ମୁଁ ତ ଜାଣିନି, ମୁଁ ତ ଯାଇନଥିଲି, ତେଣୁ ସେ ବିଷୟରେ ମୋର ମତାମତ ଦେବା ଉଚିତ ହେବନି ବୋଲି ଭାବୁଛି। ନାଇଁ ଆଜ୍ଞା, ସେ କଥା ଟିକେ ଖାଇବା ପିଇବା କରିଦେଲେ, ଆଉ ସମସ୍ତେ ଯାଇଥିଲେ ଖାଇଛନ୍ତି ଆସିଛନ୍ତି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଧେ ମତେ ଲାଗୁଛି। ବସି ଖାଇବା ପିଇବା କରିକି ଆସିଛନ୍ତି, ୟା ଦେହରେ କ'ଣ କରି ଭାବିବାର ଅଛି? ହଁ ନିଶ୍ଚିତ ଭାବେ ଡକାଯାଇଥିଲା। ନା ମୋର ଗୋଟେ ପାରିବାରିକ ସମସ୍ୟା ଥିଲା, ଆମର ସବୁ ଆସିଥିଲେ, ମୋର ଭାଇମାନେ ସବୁ ଆସିଥିଲେ, ବଡ଼ ବାପାଙ୍କ ଭାଇ ଇଏ ସବୁ ଭାଇ, ମୁଁ ସେ ସେଥିରେ ଥିଲି କାଲି। ବିପିଡି ବିଧାୟକ ପୂର୍ବତନ ବିଧାୟକ କାଳିନ୍ଦୀ ବେହେରାଙ୍କୁ ଯାଇଥିଲେ, ଦେଖୁଛନ୍ତି ସାର୍ ସମସ୍ତ ମେଳି ଖାଇବାକୁ ମେଳି ଦେଖନ୍ତୁ, ମେଳି ନୁହଁ, ଗୋଟେ ଭାଇଚାରାର କଥା, ଖାଇବା ପିଇବା ହେଇଛି, ସେ ଯାଇଛନ୍ତି, ଆ ଦେହରେ ଭାବିବାର କ'ଣ ଅଛି? ସେମିତି କିଛି ନାହିଁ। ତାକୁ ଯଦି ଆପଣ କଦର୍ଥ କରିବେ କଥାଟା ଅଲଗା ଟାଇପ୍ର ହବ। ଆଉ ସେଥିରେ କ'ଣ ଖାଇବାକୁ ଜଣେ ଡାକିବ, ତାଙ୍କ ଘରେ ଖାଇବାର କିଛି ଆଉ ମେଳି ଫେଳି କିଛି ଆଇ ଡୋଣ୍ଟ ଥିଙ୍କ ଏସବୁ ଜିନିଷ କିଛି ତା ଭିତରେ ଆଲୋଚନା ହେଇଯିବ। କାଲି ସମ୍ବାଦରେ ବାହାରିଲା ପରେ ଏଇଟା ଗୋଟେ ପ୍ରତିକ୍ରିୟା ନୁହଁ, ଯୋଉମାନେ ଅଛନ୍ତି ରାଜ୍ୟସଭାରେ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ନେଇ ସେ ୟୁଟିଲାଇଜ କରୁନାହାନ୍ତି। ନାଇଁ ନାଇଁ, କାଲି ଖାଇବା ପିଇବା ଡାକିଥିଲେ, ଆ ଦେହରେ ଅତୀତରେ ଡକା ହେଇଛି, ମୁଁ ବି ଯାଇଛି, ଖାଇବା ପିଇବା ହେଇଛି ଅତୀତରେ, ସେମିତି କିଛି ନାହିଁ। ୟୁଟିଲାଇଜ କ'ଣ କରିବେ? ସିଏ ତାଙ୍କର ମନର କଥା କ'ଣ କହିଲେ, ଯାହା କାହା କହିଲେ ସେଇଟା ଅଲଗା କଥା। ବାକି ଖାଇବା ପିଇବାକୁ ଡାକନ୍ତି, ସେ ବରାବର ପ୍ରାୟ ଡାକ ଦିଅନ୍ତି। ବିଲକୁଲ ସେଟା ତାକୁ ବିରୋଧ କରିବୁ। ରାତିରେ ଖାଇବା ପାଇଁ ଭାଇମାନେ ଯାଇଥିଲେ ମୋର ସବୁ, ଆଉ ଖାଇ ପିଇକି ଆସିଲେ, ଏଥିରେ ଭାବିବାର କ'ଣ ଅଛି? ସେଠି କୌଣସି ରାଜନୈତିକ ଆଲୋଚନା ଆଇ ଡୋଣ୍ଟ ଥିଙ୍କ କିଛି ହେଇଛି ବୋଲି ମତେ ଲାଗୁନି। ଆଉ ସମ୍ପୂର୍ଣ୍ଣ ଖାଇବା ପିଇବା, ଆଉ କିଛି ନାହିଁ।